ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବିଭାଜ୍ୟତା ସୂତ୍ର ବିଷୟରେ ପଢ଼ିବା। ବିଭାଜ୍ୟତା ସୂତ୍ରରେ ଆମେ କିପରି 11 ବିଭାଜ୍ୟ ହେବ ପଢ଼ିବା। 11 ଯେଉଁ ସଂଖ୍ୟାର ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଅନ୍ତରଫଳ ଶୂନ୍ୟ ହୁଏ ବା 11 ଦ୍ୱାରା ବିଭାଜ୍ୟ ହୁଏ ତାହା 11 ଦ୍ୱାରା ବିଭାଜ୍ୟ। 66 6ରୁ 6 ଗଲେ 0। 66 ହରଣ 11 ତର 6। 66 11 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ। 165 5 1 6 6 6 6 0। 5 1 6 6 6 0 ଏହା ସମ୍ପୂର୍ଣ୍ଣ ଭାବେ 11 ଦ୍ୱାରା ବିଭାଜ୍ୟ। 165 କୁ ଆମେ 11 ହରିବା 11 କେ 11 11 5 55। 165 11 ଗୁଣନ 15। 4158 ଏହା ମଧ୍ୟ 11 ଦ୍ୱାରା ବିଭାଜ୍ୟ। ଦେଖ 8 1 9 5 4 9 9ରୁ 9 ଗଲେ 0 ଏହା 11 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ। ଆମେ 4158କୁ ଆମେ 11 ଦ୍ୱାରା ବିଭାଜ୍ୟ କରିବା। 4158କୁ ଆମେ 11 ହରିବା 11 3 33। 11ରୁ 7 ଗଲେ 11ରୁ 3 ଗଲେ 8 85। 11 7 77। 15 5ରୁ 7 ଯିବାନି 15। 15ରୁ 7 ଗଲା 8 88। 11 88 ସମ୍ପୂର୍ଣ୍ଣ ଭାବରେ ଏହା 4158 ହରଣ 11 ଉତ୍ତର 378। ଏଥିରୁ ଆମେ ଜାଣିଲେ ଯେଉଁ ସଂଖ୍ୟାର ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଅନ୍ତରଫଳ ଶୂନ୍ୟ ହୁଏ ବା 11 ଦ୍ୱାରା ବିଭାଜ୍ୟ ହୁଏ ତାହା 11 ଦ୍ୱାରା ବିଭାଜ୍ୟ। ଧନ୍ୟବାଦ।